ପାକିସ୍ତାନର ଆଉ ଏକ ଆଶା ଧୂଳିସାତ ହେଲା। ଦଶ ଦିନର ମିଟିଂ ପରେ ଋଣ ପ୍ରଦାନ ନକରି ପାକିସ୍ତାନରୁ ଚାଲିଗଲା IMF ଟିମ। ପାକିସ୍ତାନ ପାଇଁ ଆଗକୁ ଆହୁରି କଠିନ ସମୟ। ଦୟନୀୟ ଆର୍ଥିକ ସ୍ଥିତି ଓ କାଙ୍ଗାଳ ହେବା ଦ୍ୱାର ଦେଶରେ ପହଞ୍ଚି ସାରିଥିବା ପାକିସ୍ତାନର ଆଉ ଏକ ଆଶା ଧୂଳିସାତ ହୋଇଯାଇଛି। IMF ଟିମ୍ ପାକିସ୍ତାନ ଆସି ଦଶ ଦିନ ଧରି ମିଟିଂ କରିଥିଲା। ପାକିସ୍ତାନ ଭାବିଥିଲା ଯେ ମିଟିଂ କରିବା ପରେ IMF ପାକିସ୍ତାନକୁ ଋଣ ପ୍ରଦାନ କରିବ, ହେଲେ ଏପରି ହୋଇନାହିଁ। ଦଶ ଦିନ ଧରି ମିଟିଂ କରିବା ପରେ IMF ଟିମ୍ ପାକିସ୍ତାନକୁ ଋଣ ପ୍ରଦାନ ନକରି ଚାଲିଯାଇଛି। ଏହା ସହିତ ଗୋଟିଏ ପରେ ଗୋଟିଏ ଦିନ ଯେପରି ବିତୁଛି, ପାକିସ୍ତାନର ଆର୍ଥିକ ସ୍ଥିତି ସେତେ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ ପାଇ 2.91 ବିଲିୟନ୍ ଡଲାର ହୋଇସାରିଛି। ଏତିକି ଅର୍ଥରେ ପାକିସ୍ତାନ ଦେଢ଼ ସପ୍ତାହ ଯାଏ ବିଦେଶରୁ ଆବଶ୍ୟକୀୟ ଜିନିଷ କ୍ରୟ କରିପାରିବ। IMF ଟିମ୍ ଋଣ ପ୍ରଦାନ ନକରି ଚାଲିଯିବା ଦ୍ୱାରା ପାକିସ୍ତାନର ଶେଷ ଆଶା ମଧ୍ୟ ଭାଙ୍ଗି ଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 31 ଜାନୁଆରୀ ଦିନ ନାଥ ପୋର୍ଟାଲଙ୍କ ନେତୃତ୍ୱରେ IMF ଏକ ଟିମ୍ ପାକିସ୍ତାନ ଆସିଥିଲା। ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଡାରାଙ୍କ ସହ ଏହି ଟିମ୍ 2 ପର୍ଯ୍ୟାୟରେ ବୈଠକ କରିଥିଲା। ପ୍ରଥମ ପର୍ଯ୍ୟାୟର ବୈଠକ 31 ଜାନୁଆରୀରୁ ଫେବୃଆରୀ 3 ଯାଏ ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଫେବୃଆରୀ 3 ରୁ 9 ଯାଏ ଚାଲିଥିଲା। ପାକିସ୍ତାନ ବେଲ୍ଆଉଟ୍ ପ୍ୟାକେଜ୍ ଅନୁସାରେ IMF ଋଣ ପାଇଁ ନିବେଦନ କରିଥିଲା, ହେଲେ 10 ଦିନର ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ ଓ ଶେଷରେ ଋଣ ପ୍ରଦାନ ନକରି IMF ଟିମ୍ ପାକିସ୍ତାନରୁ ଚାଲିଯାଇଛି। IMF ସର୍ତ୍ତ ନ ମାନିବା କାରଣରୁ ପାକିସ୍ତାନକୁ ଏହି ଆର୍ଥିକ ସଂଗଠନ ଋଣ ଦେବାକୁ ରାଜି ହୋଇନଥିବା କୁହାଯାଉଛି। IMF ସର୍ତ୍ତ ରଖିଥିଲା ଯେ ପାକିସ୍ତାନର ଏହି ଦୟନୀୟ ସ୍ଥିତିରୁ ବାହାରକୁ ଆସିବାକୁ ହେଲେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। IMF ପାକିସ୍ତାନକୁ ପେଟ୍ରୋଲ, ଡିଜେଲ, ବିଜୁଳି ଆଦିର ମୂଲ୍ୟ ବୃଦ୍ଧି କରିବା ସହ ବିଭିନ୍ନ ଟ୍ୟାକ୍ସ ଲଗାଇ ପାକିସ୍ତାନ ଜନସାଧାରଣଙ୍କ ଠାରୁ 170 ବିଲିୟନ୍ ଟଙ୍କା ହାସଲ କରିବାକୁ ସର୍ତ୍ତ ରଖିଥିଲା। ପ୍ରଥମରୁ ହିଁ ପେଟ୍ରୋଲ, ଡିଜେଲ ଓ ବିଜୁଳିର ମୂଲ୍ୟ ପାକିସ୍ତାନରେ ଆକାଶ ଛୁଆ ସାରିଛି। ତେଣୁ ବର୍ତ୍ତମାନ ମୂଲ୍ୟ ବୃଦ୍ଧି କରି ଏଭଳି ସର୍ତ୍ତକୁ ମାନିବା ଦ୍ୱାରା ନିର୍ବାଚନରେ ସରକାର ପରାଜିତ ହେବାର ଆଶଙ୍କା ରହିଛି। ତେଣୁ ପାକିସ୍ତାନୀ ସରକାର ତାଙ୍କର ସର୍ତ୍ତକୁ ମାନିନାହାନ୍ତି ବୋଲି କୁହାଯାଉଛି। ଏହାଦ୍ୱାରା ପାକିସ୍ତାନର ସ୍ଥିତି ଆହୁରି ଖରାପ ହେବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।